କୁହୁଡ଼ିରେ ଆଚ୍ଛନ୍ନ ହୋଇଛି ସମସ୍ତ ଅଞ୍ଚଳ। ବର୍ତ୍ତମାନ ଦିନ 9ଟା ବାଜିଲାଣି କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ି କମୁନି, ଯାହାକୁ ନେଇ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେଉଁମାନେ ପୁରୀରୁ ଭୁବନେଶ୍ୱର ଯାଉଛନ୍ତି ବା ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି, ଯେଉଁ କୁହୁଡ଼ିର ପରିବେଶ ରହିଛି, କୁହୁଡ଼ିକି ନେଇକି ବର୍ତ୍ତମାନ ଦିନ 9ଟା ହେଲେ ଏପର୍ଯ୍ୟନ୍ତ କୁହୁଡ଼ି କମି ନାହିଁ। ଏବଂ ସାଧାରଣ ଲୋକେ ଯେଉଁମାନେ ଯାଉଛନ୍ତି ଦୁର୍ଘଟଣାର ସମ୍ମୁଖୀନ ହେବାର ବି ସମ୍ଭାବନା ରହିଛି, କାହିଁକିନା ଏ ଯେଉଁ ଦିନ 9ଟାରେ ପ୍ରାୟତଃ ଲୋକ ଅଫିସ୍ ଯାଆନ୍ତି ବା ବାହାରକୁ ବାହାରନ୍ତି, କିନ୍ତୁ ଦିନ 9ଟା ବର୍ତ୍ତମାନ ସକାଳ 5ଟା ପରି ଦେଖାଯାଉଛି ଯେଉଁଭଳି ରହିଛି କୁହୁଡ଼ିର ପରିବେଶ। ଆମ ସାଙ୍ଗରେ ରହିଛନ୍ତି ଯେଉଁମାନେ କିଛି ସାଧାରଣ ଲୋକ ରହିଛନ୍ତି ଯେଉଁମାନେ ରାସ୍ତାରେ ଯାଉଛନ୍ତି ପୁରୀରୁ ଭୁବନେଶ୍ୱର ଯାଉଛନ୍ତି, ତା ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ କୁହୁଡ଼ି ବର୍ତ୍ତମାନ ଏତେ ଜୋରରେ କୁହୁଡ଼ି ହେଇଛି, କୁହୁଡ଼ିକି ନେଇ ଆପଣମାନେ ଯେଉଁ ବର୍ତ୍ତମାନ କୁହୁଡ଼ିରୁ ଆସିଲେ, କେଉଁଭଳି ରହିଛି ଯେଉଁ ବର୍ତ୍ତମାନ ପରିବେଶ, କେମିତି ଲାଗୁଛି ଆପଣଙ୍କୁ, କ'ଣ ଅନୁଭବ କରୁଛନ୍ତି? ଆଜ୍ଞା, ପୁରା ଆସିଲା ବେଳକୁ ବହୁତ ଅସୁବିଧା ହେଇଛି, ଆମକୁ ପୁରା ଅନ୍ଧକାରମୟ, ଇଏ ପୁରା ଆମର ରୋଡ଼ କିଛି ଦେଖାଯାଉନି ଆକ୍ଚୁଆଲି, ମାନେ ରାସ୍ତାରେ ଚଳାଚଳ କରିବା ଭାରି ଅସୁବିଧା ହେଇଗଲାଣି। ମାନେ ରାସ୍ତାରେ ଗାଡ଼ି ନେଇକି ଯିବା, ଫୋର୍ ହ୍ୱିଲର୍ ହଉ ଟୁ ହ୍ୱିଲର୍ ହଉ ଯାହା ବି ହଉ, ନେଇକି ଯିବାଟା ପୁରା ଇଏ ହେଲାଣି। ଦିନ ମାନେ 9ଟା ହେଲାଣି ଆସିକି, କିନ୍ତୁ ଆମକୁ ଲାଗୁଛି ଦିନ ଭୋର ହେଲା ଭଳିଆ ଲାଗୁଛି। ଆଉ ଆମେ ପୁରୀରୁ ଆସିଛୁ ଆଜ୍ଞା, ଆମେ ଏଇ ସାକ୍ଷୀ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କୁହୁଡ଼ିକି ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେଉଁଭଳି ଭାବରେ କୁହୁଡ଼ି ରହିଛି ଆଉ ଯେଉଁ ଯାନବାହନ ଚଳାଚଳ କରୁଛି, ବର୍ତ୍ତମାନ ଦୁର୍ଘଟଣାର ସମ୍ମୁଖୀନ ହେବାର ବି ସମ୍ଭାବନା ରହିଛି। ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ମଧ୍ୟ କିଛି ସାଧାରଣ ଲୋକ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ ଅଟୋ ନେଇକି ଆସିଲେ, କେମିତି ଆସିଲେ, ଆଉ ଏ କୁହୁଡ଼ିକି ନେଇକି କ'ଣ କହିବେ? ମୁଁ ଆଜ୍ଞା ବ୍ରହ୍ମଗିରିରୁ ଆସିଛି, ଭୁବନେଶ୍ୱର ଯିବି ଏମିତି ସମସ୍ୟା। ଆଜ୍ଞା, ମୁଁ ମ୍ୟାକ୍ସିମମ୍ 3 ଘଣ୍ଟା ହେଇଯିବ ମୁଁ ବାହାରିଲି ବ୍ରହ୍ମଗିରିରୁ, ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ଆସୁଛି। ଆସ୍ତେ ଆସ୍ତେ ହେଡ଼ଲାଇଟ୍ ଦେଇକି ପୁରା ଆସ୍ତେ ଆସ୍ତେ ଆସୁଛି, ଗାଡ଼ି ଯାନବାହନ ବି ବହୁତ ଅସୁବିଧା ହେଉଛି, ଗାଡ଼ି ମଟର ବିପଦର ସମ୍ମୁଖୀନ ବହୁତ ଅସୁବିଧା ରହୁଛି। ଲୋକମାନେ କେଉଁଭଳି ସଚେତନ ହେବାର ଆବଶ୍ୟକ? ହଁ ଆଜ୍ଞା, ଲୋକମାନେ ବହୁତ ସଚେତନ ହେବା ଆବଶ୍ୟକ ଅଛି, କ'ଣ କି ନା ପୁରୀ ଯେଉଁ ରେଞ୍ଜରେ ପଡ଼ୁଛି, ଆସ୍ତେ ଆସ୍ତେ ଯିବା ଦରକାର, ଗାଡ଼ି ଦେଇକି ବି ପ୍ରାୟ ଗାଡ଼ି ବି ବାଟରେ ଅଟକିକି ରହିଯାଇଛି। ଯାହା ସେ କହିଲେ, ବର୍ତ୍ତମାନ ଯିବା ଆସିବାକୁ ସାଧାରଣ ଲୋକ ବହୁତ ଅସୁବିଧା ହେଉଛି, ପ୍ରାୟ ଗାଡ଼ି ରାସ୍ତାରେ ମଧ୍ୟ ଅଟକି ରହିଛି, ଏବଂ ଯାହା ରହିଛି ବର୍ତ୍ତମାନ 9ଟା ପରେ ହୋଇଗଲେ ମଧ୍ୟ ଏପର୍ଯ୍ୟନ୍ତ କୁହୁଡ଼ି ରହିନି। ଦିନରେ ପ୍ରବଳ ଖରା ରହୁଛି ଏବଂ ସକାଳୁ ଯେଉଁ କୁହୁଡ଼ିର ପରିବେଶ ରହୁଛି, ଯାହାକୁ ନେଇ ସାଧାରଣ ଲୋକ ଅତିଶ ହୋଇପାରିଲେଣି। ଆଉ ମଧ୍ୟ ଆମ ପାଖରେ ରହିଛନ୍ତି କିଛି ସାଧାରଣ ଲୋକ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ କେଉଁଠୁ ଆସିଲେ ଆଉ କୁହୁଡ଼ି ନେଇ କେମିତି ବର୍ତ୍ତମାନ କ'ଣ ପରିବେଶ ରହିଛି? ମୁଁ ତ ପୁରୀରୁ ଆସିଛି, ଯାଉଛି ଭୁବନେଶ୍ୱର ଯାଉଛି, କୁହୁଡ଼ି ଏତେ ଅଛି ଯେ ଦେଖାଯାଉନି ଆଗକୁ, 100 ମିଟର ଡିଷ୍ଟାନ୍ସ ବି ଦେଖିବାଟା ଅସମ୍ଭବ। ଗାଡ଼ି ଲାଇଟ୍ ଦିଅନ୍ତୁ, ଇଣ୍ଡିକେଟର ଆସ୍ତେ ଆସ୍ତେ ଦେଇକି ଆରାମସେ ଗାଡ଼ି ନେଇକି ଚାଲନ୍ତୁ, ହେଲମେଟ୍ ବି ୟୁଜ୍ କରନ୍ତୁ। ଯାହା ସେ କହିଲେ ଯେ ବର୍ତ୍ତମାନ ଯାହା ପରିବେଶ ରହିଛି, କୁହୁଡ଼ିର ପରିବେଶ ରହିଛି, ସାଧାରଣ ଲୋକ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି, ଧୀରେ ଧୀରେ ଗାଡ଼ି ନେବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଯାହା ପରିବେଶ ରହିଛି ନିଶ୍ଚିନ୍ତ ଭାବରେ ଦୁର୍ଘଟଣା ବି ଘଟିପାରେ। ପୁରୀ ସତ୍ୟବାଦୀ ଅମର ସତ୍ୟ ରିପୋର୍ଟ ଅର୍ଗସ ନ୍ୟୁଜ୍।